ଛଅଗଡ଼ି ଗ୍ରାମ ପଞ୍ଚାୟତରେ ପିଏଚ୍ଏସ୍ ମେଡିକାଲ ଭେଣ୍ଟିଲେଟର ଏମ୍ବିବିଏସ୍। କୋଭିଡ୍ ନିୟମକୁ ଖୁଲମ୍ଖୁଲା ଉଲ୍ଲଂଘନ। କୋଭିଡ୍ ମହାମାରୀ ନିୟମକୁ ଫୁ କରି ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳସ୍ଥିତ ପଣସପ ଗ୍ରାମର ଅଣ୍ଟ୍ରାପାଲି ଯନ୍ତ୍ରୀ ପଣସପୁଟ ଯୋଡ଼ାମ୍ବ ଗାଜଲ ବାମୁଡ଼ି ସମେତ ଛଅଟି ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିଜର ମୌଳିକ ସମସ୍ୟା ପାଇଁ ମେଡ଼ି କରିଥିଲେ। ହଜାର ହଜାର ସଂଖ୍ୟକ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସରକାର ଓ ଜିଲ୍ଲା ପ୍ରଶାସନ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ଏଥିରେ ସରକାରଙ୍କ ଟଳଟଳ ନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। କୌଣସି ଆମର ଚାଉଳ ପତ୍ର କି କଣ୍ଟା ମିଶା ଆମେ ଠିକ୍ରେ ପାଇପାରୁ ନାହିଁ, ସେଥିପାଇଁ ବୋଲିକରି ଫ୍ରିରେ ଚାଉଳ ଦେବାଟା ମିଶା ଠିକ୍ରେ ନାହିଁ, କି ତେଲ ସାବୁନ ମିଶା କି ଆମର ସରକାରୀ କର୍ମଚାରୀ ଆସିକରି ବୁଝିବାଟା ନାହିଁ, କି କଣ୍ଟା ମିଶା ଆମର ପଦକ୍ଷେପ ନେବା ଲୋକ କିଏ ନାହିଁ, ସେଭଳି ଆଇକରି ଆମେ ଅସୁବିଧାରେ ଅଛୁ ଆଜି। ସେଥିପାଇଁ ଏତିକି ଲୋକ ଆମେ ରୁଣ୍ଡ ହୋଇକରି ଦାବି କରିଅଛୁ। କରୋନା ଭାଇରସ୍ ଯେଉଁ ଫ୍ରି ଚାଉଳ ବୋଲି ଦେଉଛନ୍ତି ତାହା ମଧ୍ୟ ଆମ ଲୋକ ବାହାରୁନାହାନ୍ତି, କୌଣସି ପଞ୍ଚାୟତରେ ଦିଆଯାଇନାହିଁ, କାର୍ଡ଼ ମାଧ୍ୟମରେ ହିଁ ଦିଆଯାଉଛି, ଆଉ କାର୍ଡ଼ ନଥିବା ଲୋକମାନଙ୍କୁ କୌଣସି ସହାୟତା ଦିଆଯାଉନାହିଁ। ଆଉ ଗୋଟେ ସମସ୍ୟା ରହିଛି, ଆମ ବେକାର ବେକାର ଯୁବତୀମାନେ ଦଶମରୁ ପ୍ଲସ୍ ଥ୍ରୀ ପଢ଼ି ମଧ୍ୟ ବେକାରରେ ପଡ଼ି ରହିଛନ୍ତି, ସେମାନଙ୍କୁ ନେଇକି ନିଯୁକ୍ତି ଦିଆଯାଉ। ତାପରେ ଆମର ଛଅଗୋଟି ଗ୍ରାମ ପଞ୍ଚାୟତରେ ନୂତନ ମେଡ଼ିକାଲ କଲାଯାଉ ଓ ଷ୍ଟାମ୍ପ ମଧ୍ୟ ତାହିଁରେ ଦିଆଯାଉ ବୋଲିକରି ଆମର ଡିମାଣ୍ଡ ରହିଛି। ଯଦି ଏଇ ଲିଖିତ ଆକାରରେ ଯଦି କଲେକ୍ଟର ଜିଲ୍ଲାପାଳ ମହୋଦୟ ଯଦି କାର୍ଯ୍ୟକାରୀ ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଅଲେଇବୁ ବୋଲିକରି ଆମେ ପ୍ରସ୍ତୁତ ଅଛୁ। ମୁଖ୍ୟତଃ ଦୈନିକ ମଜୁରୀ 500 ଟଙ୍କା ପ୍ରଦାନ, ପ୍ରତ୍ୟେକ ପଞ୍ଚାୟତରେ ଥିବା ଶିକ୍ଷିତ ଯୁବକମାନଙ୍କୁ କର୍ମ ନିଯୁକ୍ତି ପ୍ରଦାନ, MJNREGS କାମରେ ପ୍ରତ୍ୟେକ ଲୋକଙ୍କୁ 200 ଦିନ ହିସାବରେ କାମ ଯୋଗାଇ ଦେବା, ଏହା ସହିତ ପ୍ରତ୍ୟେକ ପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ସହ ଭେଣ୍ଟିଲେଟର ବ୍ୟବସ୍ଥା କରିବା ଓ ଡାକ୍ତର ନିଯୁକ୍ତି, ବ୍ୟାଙ୍କର ସୁବିଧା ନଥିବା ଯୋଗୁଁ ସପ୍ତାହକୁ ସପ୍ତାହ ନଗଦ ଟଙ୍କା ପ୍ରଦାନ, ବିଧବା ଭତ୍ତା ଓ ବିକଳାଙ୍ଗମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରିବା, ତତ୍ ସହିତ 5 କିଲୋଗ୍ରାମ ପରିବର୍ତ୍ତେ 10 କେଜି ଚାଉଳ ପ୍ରଦାନ କରିବା ଭଳି ଅନେକ ଦାବି କରିଛନ୍ତି। କିନ୍ତୁ ଦୀର୍ଘ ଦିନରୁ ସ୍ୱାଭିମାନ ଅଞ୍ଚଳବାସୀ ଏଭଳି ମେଳି କରି ମୌଳିକ ସମସ୍ୟା ସମାଧାନ ପାଇଁ ଦାବି କରି ଆସୁଛନ୍ତି, ତେବେ କୌଣସି ସୁଫଳ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ୱାଭିମାନ ଅଞ୍ଚଳର ଏହି ସମସ୍ୟା ସମାଧାନ ନେଇ ସରକାର ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।